ମୁଁ ଭଲ ଅଛି ସୋମନାଥ। ମୁଁ ଟିକେ ବାଇବେଲ ଓଡ଼ିଆରେ ପଢ଼ିବାକୁ ଚାହୁଁଛି। ତମେ ଜାଣିଛ ଏହା ଯଦି ସଠିକ ଉପାୟରେ ଧରିବ ତେବେ ପଢ଼ିବାରେ ସହଜ ହେବ। ହେ ଉଲ୍ଟା ପଲ୍ଟା ଅଛି କି? ତମେ ବାଇବଲ ପଢିଛ ପୁଣି ତମେ ଜାଣିନ ଏହା ଅଲଟା ଅଛି ବୋଲି? ଆରେ ମୁଁ କାଣ୍ଟି ତେଲୁଗୁ ଲୋକ ଏଟା ଓଡ଼ିଆ ବାଇବେଲ ମୁଁ ଏମିତି ବାଉଛି। ଓ ମୁଁ ବୁଝିପାରିଲି। ସେ ଅଲଟା ଧରିଛି ଯାହା ଦ୍ୱାରା ଓଡ଼ିଆ ଅକ୍ଷର ସବୁ ତେଲୁଗୁ ପରି ଦେଖାଯାଉଛି ନା। ତୁମ କଣ ଭାବୁଛ ତେଲୁଗୁ ଭାଷା ପରି ଆଉ କୋଉ ଭାଷା ନାହିଁ? ତମେ କଣ ଭାବୁଛ ଓଡ଼ିଆ ଭାଷା ପରି କୌଣସି ଭାଷା ନାହିଁ? ପୃଥିବୀରେ ଏକ ଭାଷା ଓ ଏକ ରୂପ ଉଚ୍ଚାରଣ ଥିଲା। ଆଦ୍ୟରେ ମାନବ ଜାତି ଗୋଟିଏ ସ୍ୱରରେ କଥାବାର୍ତ୍ତା କରୁଥିଲେ। ଶବ୍ଦ ମୁକ୍ତ ଭାବରେ ପ୍ରବାହିତ ହେଉଥିଲା। ସମସ୍ତ ମାନବ ଜାତି ପରସ୍ପର ସହିତ ଯୋଗାଯୋଗ କରିପାରୁଥିଲେ। କିନ୍ତୁ ଲୋକମାନେ ଅହଙ୍କାରୀ ଗର୍ବୀ ହେଲେ। ପୁଣି We will build a tower, they said, a tower that reaches the heavens. Brick by brick, ambition rose, not as worship, but as a monument to pride. ମୁଁ ଭାବୁଛି ସେଇ ମୁଖ୍ୟ ଚରିତ୍ର ହେଉଛି ନିମ୍ରୋଦ। କିଏ? ତମେ ଜାଣିଛ ନା ଆମେ ଭାଷା ବିଷୟରେ କଥା ହେଉଥିଲୁ। ଏଠାରେ ଏହା ସବୁ ଆରମ୍ଭ ହୋଇଥିଲା। ତମେ ଟିକେ ଫୁସଫୁସ ହେବା ବନ୍ଦ କରିବ କି? ଯଦି ତମେ ଫୁସଫୁସ ହେବା ବନ୍ଦ କରିବ ତାହେଲେ ମୋର ଏ ରାଜ୍ୟର ଅଧା ମୁଁ ତୁମକୁ ଦେବି। ରାଜ୍ୟ? କେଉଁ ରାଜ୍ୟ ବିଷୟରେ ତମେ କହୁଛ? ସେଇ ରାଜ୍ୟ ଖୋଜି ଖୋଜି ମୋର ଏ ଚପଲକୁ ଦେଖ, ପୁରା ଖୋସି ହେଇକିରି ପୁରା ଖଣ୍ଡିଆ ଖାବରା ହେଇଗଲାଣି। ମୋର ଏ ବସ୍ତ୍ରକୁ ଦେଖ, ପୁରା ପୁରୁଣା ହେଇଗଲାଣି। ପିଲାମାନଙ୍କ ବିଷୟରେ ଭାବ, ସେମାନେ କେତେ କ୍ଳାନ୍ତ ଆଉ ଚିଡ଼ଚିଡ଼ା ହେଇଗଲେଣି, ପାଗଳ ପରି ହେଇଗଲେଣି। ତମେ କ'ଣ କହିବାକୁ ଚାହୁଁଛ ତମ ବିଷୟରେ? ବା ତମେ କେବେ କ'ଣ ମୋ କଥା ଶୁଣୁଛ? ଏହା ସବୁ ପୁରୁଷମାନଙ୍କର ସମସ୍ୟା। ସେମାନେ କେବେ ହେଲେ ଶୁଣନ୍ତି ନାହିଁ। ନାଇଁ, ଏଇଟା କେବଳ ମୋ ସ୍ୱାମୀର ସମସ୍ୟା। ମୋର ଲୋକମାନେ ସିନାର ଦେଶକୁ ଦେଖ, ସୁନାରେ ପରିପୂର୍ଣ୍ଣ ଦେଶ, ଯେଉଁଠାରେ ଆଦମର ପୁତ୍ର ଚାଲି ନାହାନ୍ତି, ଯେଉଁଠାରେ ସୂର୍ଯ୍ୟ କେବେ ଅସ୍ତ ହେଇନାହାନ୍ତି, ଯେଉଁଠାରେ ଚନ୍ଦ୍ର ଉଜ୍ଜ୍ୱଳରେ ଝଲସୁଛି। ଏ ମୋର ସ୍ତ୍ରୀ, ଏ ସମୟ ଆସିଛି ଆମେ ଏ ଦୁନିଆର ଲୋକଙ୍କୁ ଦେଖାଇବା ପାଇଁ। ଇଗଲ ଠାରୁ ଆହୁରି ଅଧିକ ଶକ୍ତିଶାଳୀ ହେଇ ଆମେ ଉପରକୁ ଉଡ଼ିଯିବୁ। ଆମେ ଦେବତାମାନଙ୍କ ପରି। ଏବେ ମୁଁ ବହୁତ ଉତ୍ସାହିତ। ଟିକେ ସମୟ ଆଗରୁ ତମେ କ'ଣ କହୁଥିଲ? ଆରେ କିଛି କଥା ନାହିଁ, ତମ ପରି ସ୍ୱାମୀ କାହାରି ନାହିଁ। ମୋର ଆର୍କିଟେକ୍ଟ ଆଉ ଇଞ୍ଜିନିୟର କୁଆଡ଼େ ଗଲେ? ନିଶ୍ଚିତ ଭାବରେ ମୁଁ ତୁମଠାରୁ ବେଶୀ ବୁଦ୍ଧିମାନ। ମୁଁ ବୃତ୍ତକୁ ବନାଇଲି। ନାଇଁ, ବୃତ କିଛି ବନେଇନ, ତମେ ସିଧା ବୃତ ବନେଇଛ। ଦୁଇ ଜଣେ ଇଞ୍ଜିନିୟର ମୁଁ ତୁମକୁ କହିପାରିବି ଯେ ଏହା ସବୁଠାରୁ ଅଦରକାରୀ ଜିନିଷ, ମୁଁ ଯୋଉଟାକି କେବେ ଦେଖି ନାହିଁ। ସିଧା ବୃତ୍ତ। ତୁମେ କୋଉ ଇଞ୍ଜିନିୟରିଂ କଲେଜରେ ପାଠ ପଢୁଥିଲ? ତମର ଛୋଟ ଛୋଟ ଝଗଡ଼ାକୁ ନେଇ ଚିନ୍ତା କର ନାହିଁ। ମୋ ଠାରେ ଗୋଟେ ବହୁତ ବଡ଼ ଯୋଜନା ଅଛି। ଏବେ ସମୟ ଅଛି, ଏ ସମୟ ଯୋଉ ଆସିଛି ସେ ଦୁନିଆର ଲୋକମାନଙ୍କୁ ଆମେ ଦେଖାଇବା ପାଇଁ। ତୁମେ ଆର୍କିଟେକ୍ଟ, ଇଞ୍ଜିନିୟର, ତୁମେ ଦୁଇ ଜଣ ମୋର ମୁଖ୍ୟ କର୍ମୀ ହେବ, ଠିକ ଅଛି? ଆଉ ଆମେ ଏ ଯେତେ ସବୁ ଅଛନ୍ତି ଦେଖୁଛନ୍ତି ସବୁ ଆମକୁ ତାଠୁ ଆଉ ବଡ଼ ହେବା। ଆଉ ଆମେ କ'ଣ, ମୋର ପ୍ରଶଂସା ପୁରା ଉତ୍ତର ଦିଗ ପର୍ଯ୍ୟନ୍ତ ବଢ଼ିଯିବ। ହେ ରାଜା, କ'ଣ ହେଲା? ଏପଟେ ଅଛି। ଆରେ କିଛି ନାହିଁ, ଉତ୍ତର, ପୂର୍ବ, ପଶ୍ଚିମ, ଦକ୍ଷିଣ
କିଛି ନାହିଁ ଆମେ ଏ ଦୁନିଆ ଆଉ ଦୁନିଆର ଦେବତା ମାନଙ୍କୁ ଦେଖାଇବା ଆମେ ପୁରା ତାରା ପର୍ଯ୍ୟନ୍ତ ଆମେ ବଢିଯିବୁ ଆମେ ଦେବତା ମାନଙ୍କ ପରି ହୋଇଯିବୁ ସବୁ ଆସ କାମ ଷ୍ଟାର୍ଟ କର देखो यही लोग समस्ते एको ओ एमानंगर भाषा ही एको ଆଉ ଏବେ ଏମାନେ ଏହି କାର୍ଯ୍ୟରେ ପ୍ରବୁଦ୍ଧ ହେଇ ଅଛନ୍ତି ଏତି ଉତ୍ଥାରେ ଯାହା ଯାହା କରିବାକୁ ମନସ୍ଥ କରନ୍ତି ତହିଁରୁ ନିବାରିତ ହେବେ ନାହିଁ ଏଥିପାଇଁ ସେମାନେ ଯେପରି ପରସ୍ପର ଭାଷା ବୁଝି ନ ପାରନ୍ତି ଏଥିପାଇଁ ଆସ ଆମ୍ଭେମାନେ ଓହ୍ଲାଇ ଯାଏ ସେହି ସ୍ଥାନରେ ସେମାନଙ୍କର ଭାଷାର ଭେଦ ଜନ୍ମାଉ अरे भी के पकना है ना पकना ये बाला तो माची बुआ What are you babbling about? We cannot understand. Speak properly. अरे बुरे तो का मारे अरे भाई थोड़ा पानी देना पानी यार पानी चल पानी कोनो छे छोटा इटा दरकार की Eat. Are you hungry? नहीं इटा पास के दा चोर वेणो పప్పు తు అన్నం తిన్నాము मेरा चोर फिर पप्पू. अरे मैंने क्या पूछा क्या बोल रहे पूछा आयो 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 मुई कोण आनबा पाई कथिली कोण आन देलु मुई मुटला आनबा पाई कथिली तुई ऑटो आन देइछु मते ऑटो से तो खुंटी केमती मारबी मुई ए पुरी काम करि पारबी नाही So the Lord came down and scattered their languages. Suddenly, one word became many. One people became nations. Confusion replaced clarity. Families drifted apart. Cultures formed in isolation. And humanity learned what it felt like to be divided. ଯୁଗ ପରେ ଯୁଗ ବିତିଗଲା ସାମ୍ରାଜ୍ୟର ଉତ୍ଥାନ ହେଲା ସାମ୍ରାଜ୍ୟର ପତନ ହେଲା ତଥାପି ପୃଥିବୀରେ ଭାଷା ପରମ୍ପରା କାହାଣୀର ସମାହାର ହୋଇ ରହିଗଲା ସୁନ୍ଦର ତଥାପି ଭଗ୍ନ ଭିନ୍ନ ତଥାପି ବିଚ୍ଛିନ୍ନ But God had not forgotten his people. In the full